ଆପଣ ଶୁଣୁଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ପ୍ରତିକ୍ରିୟା, କିଭଳି ଭାବରେ ସେ ସମସ୍ତଙ୍କର ମଙ୍ଗଳ କାମନା କରିଛନ୍ତି ଏବଂ ରାଜ୍ୟବାସୀ ସମସ୍ତେ ସୁଖ ସମୃଦ୍ଧିରେ ରୁହନ୍ତୁ ବୋଲି କାମନା କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସ୍ୱତନ୍ତ୍ର ହେଲିକପ୍ଟରରେ ତାଳବଣି ଆଡ଼େ ଓହ୍ଲାଇବା ପରେ ଶ୍ରୀମନ୍ଦିରର ଦର୍ଶନ ସରିଛି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ଉପସ୍ଥିତ ରହିଥିଲେ। ସପରିବାର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମହାପ୍ରଭୁଙ୍କର ଦର୍ଶନ କରିଛନ୍ତି ଏବଂ ସେଠାରେ ପୂଜାର୍ଚ୍ଚନା କରାଯାଇଥିଲା। ବର୍ତ୍ତମାନ ଇଏ ହେଉଛି ଚିତ୍ର। ସ୍ୱତନ୍ତ୍ର କାର୍କେଟରେ ପୁଣି ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟକୁ ହୀରକ ଜୟନ୍ତୀ ଅବସରରେ ଯୋଗ ଦେବା ପାଇଁ ପହଞ୍ଚିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ସେଠାରେ ପହଞ୍ଚିବେ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ପହଞ୍ଚିବେ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ପହଞ୍ଚିବେ। ଗାଡ଼ି ପ୍ରସ୍ତୁତ ହୋଇ ରହିଛି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର। ରାଷ୍ଟ୍ରପତି ସ୍ୱତନ୍ତ୍ର କାର୍କେଟରେ ସିଧାସଳଖ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟକୁ ବର୍ତ୍ତମାନ ସମୟରେ ଗସ୍ତ କରୁଛନ୍ତି। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଦର୍ଶନ ସରିଛି। ପ୍ରଦୀପ୍ତ ମହାପାତ୍ର ମୋ ସହଯୋଗୀ ଉପସ୍ଥିତ ରହୁଛନ୍ତି ଲାଇଭ୍ରେ। ପ୍ରଦୀପ୍ତ, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଦର୍ଶନ ସରିଛି, ବର୍ତ୍ତମାନ ଆୟୁର୍ବେଦ ମହାବିଦ୍ୟାଳୟ ଅଭିମୁଖେ। ନିହାତି ରଶ୍ମିରଞ୍ଜନ, ଆପଣ ଯେଉଁ କଥା କହିଲେ ଏବଂ ଯେଉଁ ଦୃଶ୍ୟ ମଧ୍ୟ ଆମେ ଆମ ଦର୍ଶକମାନଙ୍କୁ ଦେଖାଉଛୁ, ବର୍ତ୍ତମାନ ମହାମହିମ ରାଷ୍ଟ୍ରପତି ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଦର୍ଶନ ସାରି ସିଂହଦ୍ୱାର ସମ୍ମୁଖରେ ଅର୍ଥାତ୍ ବାହାରି ଆସିଛନ୍ତି। ସିଂହଦ୍ୱାର ସମ୍ମୁଖରେ ନିଜ ଗାଡ଼ିରେ ବର୍ତ୍ତମାନ ସେ ବସିସାରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ପୁରୀ ସାଂସଦ ସମ୍ବିତ ପାତ୍ର ସମସ୍ତେ ରାଷ୍ଟ୍ରପତିଙ୍କ ସହିତ ଆଜି ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି, ମହାପ୍ରଭୁଙ୍କର ଆଶୀର୍ବାଦ ନେଇଛନ୍ତି। ଏବଂ ଯାହା ଆପଣ ସୂଚନା ଦେଉଥିଲେ ଯେ ବର୍ତ୍ତମାନ ସିଧାସଳଖ ରାଷ୍ଟ୍ରପତି ପୁରୀସ୍ଥିତ ଗୋପବନ୍ଧୁ ଆୟୁର୍ବେଦିକ ମହାବିଦ୍ୟାଳୟର ହୀରକ ଜୟନ୍ତୀ ଉତ୍ସବ ବା ବାର୍ଷିକ ଉତ୍ସବରେ ଯୋଗ ଦେବା ପାଇଁ ବାହାରି ଯାଉଛନ୍ତି ଏବଂ ସେଠାରେ ପହଞ୍ଚିବା ପରେ ରାଷ୍ଟ୍ରପତିଙ୍କର ଯେଉଁ ଦୀକ୍ଷାନ୍ତ ଅଭିଭାଷଣ ତାକୁ ସମସ୍ତେ ଶୁଣିବା ପାଇଁ ଅପେକ୍ଷା କରି ରହିଛନ୍ତି। ଏବଂ ସେହି କାର୍ଯ୍ୟକ୍ରମରେ ଯାହା ଆପଣ ଯେମିତି ସୂଚନା ଦେଉଥିଲେ ଯେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସେମାନେ ମଧ୍ୟ ଯୋଗ ଦେବେ ଏବଂ ଦେଖୁଥିବେ ରାଷ୍ଟ୍ରପତିଙ୍କ କାର୍କେଟ ବର୍ତ୍ତମାନ ବାହାରି ସାରିଛି ସିଂହଦ୍ୱାର ସମ୍ମୁଖରୁ ସିଧାସଳଖ ଗୋପବନ୍ଧୁ ଆୟୁର୍ବେଦିକ ମହାବିଦ୍ୟାଳୟ ଅଭିମୁଖେ ରାଷ୍ଟ୍ରପତିଙ୍କ କାର୍କେଟ ବାହାରି ସାରିଛି। ଆଉ ମାତ୍ର କିଛି ମିନିଟ୍ ଭିତରେ ବାହାରି ସାରିଛି, ଏବେ ସିଧାସଳଖ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟରେ ପହଞ୍ଚିବ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସ୍ୱତନ୍ତ୍ର କାର୍କେଟ। ମହାପ୍ରଭୁଙ୍କର ଦର୍ଶନ ସରିଛି ରାଷ୍ଟ୍ରପତିଙ୍କର ଏବଂ ସିଧାସଳଖ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟ ଅଭିମୁଖେ ରାଷ୍ଟ୍ରପତିଙ୍କର ସ୍ୱତନ୍ତ୍ର କାର୍କେଟ ବାହାରି ସାରିଛି। ସେଠାରେ ପ୍ରାୟ ଏକ ଘଣ୍ଟାର କାର୍ଯ୍ୟକ୍ରମ ରହିଛି ଏବଂ ସେଠାରୁ ସିଧାସଳଖ ରାଜଭବନ ଅଭିମୁଖେ ବାହାରିଯିବେ ରାଷ୍ଟ୍ରପତି ଏବଂ ଅପରାହ୍ନରେ ନୌସେନାର ସମରକଳା ପ୍ରଦର୍ଶନରେ ଉପସ୍ଥିତ ରହିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କିଭଳି ଭାବରେ ଗୋଟିଏ ପଟେ ଚିତ୍ର ଦେଖୁଛନ୍ତି ଆପଣ, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଦର୍ଶନ ସାରି ଫେରିବା ପରେ କିଭଳି ଭାବରେ ତାଙ୍କୁ ତାଙ୍କ ପାଇଁ ଉପହାର ପ୍ରଦାନ କରାଯାଇଥିଲା ଏବଂ ଅନ୍ୟପଟେ ରାଷ୍ଟ୍ରପତିଙ୍କର କାର୍କେଟ ବାହାରି ସାରିଛି ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟକୁ। ଚିତ୍ର ଆପଣ ଦେଖୁଥିଲେ କିଛି ସମୟ ପୂର୍ବରୁ ଅର୍ଗ ସ୍କ୍ରିନ୍ରେ ଏବଂ ଖୁସି ଅନୁଭବ କରୁଛୁ ଏବଂ ସେ ବହୁତ ଭାବବିହ୍ୱଳ ହେଇକି ନିଜର ଦୁଃଖ ପ୍ରକାଶ କରି ମହାପ୍ରଭୁଙ୍କୁ ଦର୍ଶନ କରିଲେ। ତାଙ୍କୁ ଆମେ 22 ବାଚ 7 ବାଚ ନେଇ ଗର୍ଭଗୃହକୁ ଦର୍ଶନ କରିଲୁ ଏବଂ ବେରନ୍ଦ୍ୱାର ହେଇ ମୁକ୍ତି ମଣ୍ଡପ, ବିମଳା ମନ୍ଦିର, ମା ଲକ୍ଷ୍ମୀ ମନ୍ଦିରରେ ବସି ଆମର ଦସ୍ତଖତ ଖାତାରେ ଦସ୍ତଖତ କରିଲେ ଏବଂ ଲକ୍ଷ୍ମୀ ମନ୍ଦିର ଦର୍ଶନ କରି ଏବଂ ସିଂହଦ୍ୱାର ବାଟେ ପ୍ରସ୍ଥାନ କଲେ। ଏବଂ ଖୁସି ଲାଗିଲା, ଆମେ ବହୁତ ଖୁସି ଅଛୁ ମହାପ୍ରଭୁଙ୍କ ମହାମହିମ ରାଷ୍ଟ୍ରପତିଙ୍କ ତାଙ୍କର ପରିବାର ମଙ୍ଗଳ କରନ୍ତୁ, ଭଗବାନ ତାଙ୍କ ଜଗନ୍ନାଥ ତାଙ୍କର ମଙ୍ଗଳ କରନ୍ତୁ, ଜୟ ଜଗନ୍ନାଥ। ନିଶ୍ଚିତ ଦସ୍ତଖତ କଲେ, ଆମ ଖାତାରେ ଦସ୍ତଖତ କଲେ। ଆସିଥିଲେ 2022 ମସିହାରେ ଆସିଥିଲେ, ଚଳିତ ରଥଯାତ୍ରାରେ ଆସିଥିଲେ। 2022 ମସିହା ଆମେ ବି ଦର୍ଶନ କରିଥିଲୁ, ବର୍ତ୍ତମାନ ଆଜି ବି ଆମକୁ ତାଙ୍କୁ ଦର୍ଶନ କରିଲୁ, ନିଜେ ଖୁସି ଅନୁଭବ କଲୁ, ସେ ଆମକୁ ନିଜେ ଆମକୁ ଖୁସି ଅନୁଭବ କଲୁ, ବହୁତ ଖୁସି ଲାଗିଲା ଏବଂ ଗର୍ବିତ ଅନୁଭବ କଲୁ। ଦକ୍ଷିଣା ମହାପ୍ରଭୁ ସେ ଯାହା ଦେଲେ ସେଇଟା ଆମେ ଆଉ କ'ଣ ପ୍ରକାଶ କରିବୁ, ସେଇଟା ତାଙ୍କର ସେଇଟା ଦକ୍ଷିଣା ଗୁପ୍ତ ଦାନ ଭାବରେ ସେ ଯାହା ଦେଲେ
ଏବଂ ଖୁସି ଲାଗିଲା ସେ ବାବୁ ବୋଳକି ତାଙ୍କ ସିଂହାସନ ରତ୍ନ ସିଂହାସନ ବେଦୀରେ ମୁଣ୍ଡ ଲଗାଇ ତାଙ୍କର ଦୁଃଖ ପ୍ରକାଶ କଲେ ଏବଂ ନିଜକୁ ଗର୍ବିତ ଅନୁଭବ କରୁଛୁ ରାଷ୍ଟ୍ର ଦର୍ଶନ କରିକି ତାଙ୍କ ସାଙ୍ଗରେ ତାଙ୍କର ଝିଆରୀ ବୋଧେ ଆସିଥିଲା ତାଙ୍କ ଜ୍ୱାଇଁ ଆସିଥିଲେ ଆଉ ମୁଖ୍ୟମନ୍ତ୍ରୀ ମହୋଦୟ ମୁଖ୍ୟମନ୍ତ୍ରୀ ମହୋଦୟ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆସିଥିଲେ ଗର୍ଭବୃକ୍ଷକୁ ଯାଇଥିଲେ କେବଳ ରାଷ୍ଟ୍ରପତି ଯାଇଥିଲେ ମୁଖ୍ୟମନ୍ତ୍ରୀ ଯାଇଥିଲେ ନିଶ୍ଚିନ୍ତ ପୁରୀ ପାଇଁ ଓଡ଼ିଶା ପାଇଁ ବହୁତ ଗର୍ବିତ ଦିନ ଆଜି ନୌସେନା ଦିବସ ଯେଉଁଟା ପୁରୀରେ ଓଡ଼ିଶାରେ କେବେ ହେଇନାହିଁ ଏଇଟା ପୁରୀରେ ହେଉଛି ଏବଂ ମହାମହିମ ରାଷ୍ଟ୍ରପତି ନିଜେ ଆସିକି ଆଜି ତାଙ୍କର ଉଦ୍ଘାଟନ କରିବେ ଏବଂ ୟା ପରେ ସେଇ କାର୍ଯ୍ୟକ୍ରମକୁ ଯିବାର ଅଛି ୟାପରେ କ'ଣ ଗୋପବନ୍ଧୁ ଆୟୁର୍ବେଦିକ କଲେଜ ଯିବାର ଅଛି ତାର ପରେ ପୁଣି ସେଠିକି ଯିବାର ଅଛି ବିଭିନ୍ନ କାର୍ଯ୍ୟକ୍ରମ ତାଙ୍କର ମହାମହିମ ରାଷ୍ଟ୍ରପତିଙ୍କ ଅଛି କିନ୍ତୁ ଆଜି ଆମେ ବହୁତ ଗର୍ବିତ ଖୁସି ଅନୁଭବ କରୁଛୁ ଯେହେତୁ ତାଙ୍କର କଳିଙ୍ଗ ପଣ୍ଡା ହିସାବରେ ତାଙ୍କୁ ପାଖରେ ରହି ପୁରା ସିଂହଦ୍ୱାର ପାଛୋଟି ନେଇ ରତ୍ନ ସିଂହାସନ ଚତୁର୍ଥ ମୂର୍ତ୍ତିଙ୍କୁ ଦର୍ଶନ କରି ତାଙ୍କ ପରିବାର ଆଶିଷ ମଙ୍ଗଳ କରି ଏବଂ ତାଙ୍କୁ ଦର୍ଶନ କରି ଆମେ ତାଙ୍କୁ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।